ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିରେ ଥିବା ବିନିର୍ମାଣ ଉଦ୍ୟୋଗର ଶିଳ୍ପର ଯେଉଁ ପ୍ରକାର ଭେଦ ରହିଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପରୀକ୍ଷାରେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ 2 ମାର୍କିଆ ସମ୍ବଳିତ ପ୍ରଶ୍ନ, 3 ନମ୍ବର ସମ୍ବଳିତ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତେବେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅନୁଯାୟୀ ମୁଁ କେତୋଟି ପ୍ରଶ୍ନ ମଧ୍ୟ ନେଇକି ଆସିଛି। ତନ୍ମଧ୍ୟରୁ ଆଜି ଯେଉଁ ଶିଳ୍ପର ପ୍ରକାର ଭେଦ ଆମର ରହିଛି, ଆକାର ଅନୁସାରେ ଆଜି ଆମେ ପଢ଼ିବା। ଆକାର ଅନୁସାରେ ଶିଳ୍ପର ପ୍ରକାର ଭେଦ ବିଷୟରେ ଆମେ ଆଜି ଆଲୋଚନା କରିବା। ଆକାର ଅନୁସାରେ ତିନିଟି କ୍ୟାଟେଗୋରୀ କରାଯାଇଛି। ପ୍ରଥମତଃ କୁଟୀର ଶିଳ୍ପ ଏବଂ ଦ୍ୱିତୀୟରେ କ୍ଷୁଦ୍ର ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ବୃହତ୍ ଶିଳ୍ପ। ଏହିପରି ତିନୋଟି କ୍ୟାଟେଗୋରୀ ଆକାର ବା ସାଇଜ୍ ଅନୁଯାୟୀ ଆମେ ଇଣ୍ଡଷ୍ଟ୍ରିକୁ ଡିଭାଇଡ଼ କରିଛେ। ତ ୟା ପରେ ଆମେ କେମିତି ସହଜରେ ଏଇ ଶିଳ୍ପ ଗୁଡ଼ିକ ବିଷୟରେ ଯଦି ପ୍ରଶ୍ନ ଆସିବ, କୁଟୀର ଶିଳ୍ପ ବିଷୟରେ ବା କ୍ଷୁଦ୍ର ଶିଳ୍ପ ବିଷୟରେ ବା ବୃହତ୍ ଶିଳ୍ପ ବିଷୟରେ ଯଦି ପ୍ରଶ୍ନ ଆସେ, ଇଣ୍ଡିଭିଜୁଆଲ୍ ପ୍ରଶ୍ନ ଆସେ, କେମିତି ତା'ର ଉତ୍ତର ରଖାଯିବ କିପରି, ଏବଂ ଯଦି ତୁଳନାତ୍ମକ କ୍ୱେଶ୍ଚନ୍ ଆସିଲା, ମନେକର ଧରାଯାଉ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟରେ ଅର୍ କ୍ଷୁଦ୍ର ଶିଳ୍ପ ଏବଂ ବୃହତ୍ ଶିଳ୍ପ ମଧ୍ୟରେ ତୁଳନାତ୍ମକ ବିବରଣୀ ଦିଅ, ତ ଆମେ କିପରି ଏ ପ୍ରଶ୍ନଟିକୁ ସହଜରେ ମନେ ରଖିପାରିବା, ସେଇ ବିଷୟରେ ଆମେ ନେକ୍ସଟରେ ଦେଖିବା। ବର୍ତ୍ତମାନ ମୁଁ ପ୍ରଥମେ ଏହାର ତିନୋଟି କଲମ କରିଛି, କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ବୃହତ୍ ଶିଳ୍ପକୁ ନେଇକରି। ଆପଣଙ୍କର ପ୍ରଥମେ ଯେଉଁ କୁଟୀର ଶିଳ୍ପରେ ମୁଁ 10ଟି ପଏଣ୍ଟ ରଖିଛି, ଯାହାକୁ ଆମେ ତୁଳନା କରିକି ସହଜରେ ମନେ ରଖିପାରିବା, ଘୋଷିବାକୁ ଅଯଥା ପଡ଼ିବ ନାହିଁ। କାହିଁକି ନା ଦଶମ ଶ୍ରେଣୀ ଭୂଗୋଳରେ ଅନେକ ପ୍ରଶ୍ନ ରହିଛି, ଅନେକ ଜିନିଷ ମନେ ରଖିବାର ଅଛି, ଯାହା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କଷ୍ଟକର। ତ ସେଥିପାଇଁ କିଛି ଟେକ୍ନିକ୍, ସର୍ଟ ଫର୍ମୁଲା, କିପରି ସହଜରେ ପ୍ରଶ୍ନଟିକୁ ମନେ ରଖିହେବ, ତା ପାଇଁ ମୁଁ ଯଥେଷ୍ଟ ଧ୍ୟାନ ଦେଇ ମୁଁ ମୋର ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି, ଆଗାମୀ ଦିନରେ ମଧ୍ୟ କରିବି ପିଲାମାନଙ୍କର ଉଦ୍ଦେଶ୍ୟରେ। ତ ପ୍ରଥମେ ଆମେ ଦେଖିବା, କୁଟୀର ଶିଳ୍ପରେ ଅଛି ପ୍ରଥମ ପଏଣ୍ଟ ଅଛି ଏକକ। ଆମେ ଏକକ ବୋଲି ପଏଣ୍ଟଟିକୁ ନେବା ଏବଂ ତିନୋଟି ଯାକ ଶିଳ୍ପରେ ଆମେ ଦେଖିବା। କୁଟୀର ଶିଳ୍ପ ହେଉଛି ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ, ଏବଂ ସେଇଟାକୁ ଆମେ ଯଦି କ୍ଷୁଦ୍ର ଶିଳ୍ପରେ ନେବା ତ ସେଇଟା ହେବ ମଧ୍ୟମ ଏକକ, ଏଟା ସବୁଠାରୁ ବୃହତ୍ ଏକକ। ଦ୍ୱିତୀୟ ନମ୍ବର ପଏଣ୍ଟ ଅଛି ମଜୁରୀ ଭୋଗୀ ଶ୍ରମିକ। ଆମେ ସେଇଟାକୁ ଶ୍ରମିକ ବୋଲି ଧରିବା। ତ କୁଟୀର ଶିଳ୍ପରେ ସେ ଶ୍ରମିକ, ଏଠି ମଜୁରୀ ଭୋଗୀ ଶ୍ରମିକ କେହି ନଥାନ୍ତି। କୁଟୀର ଶିଳ୍ପରେ ପ୍ରାୟତଃ ପରିବାର ସଦସ୍ୟମାନେ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ସେଥିରେ ଶ୍ରମଦାନ କରିଥାନ୍ତି, କିନ୍ତୁ ବିନା ପାରିଶ୍ରମିକରେ। ତ ସେଇଠି ଆମେ ତୁଳନା କଲେ କ୍ଷୁଦ୍ର ଶିଳ୍ପରେ ସେଠି ମଜୁରୀ ଭୋଗୀ ଶ୍ରମିକମାନଙ୍କର ଅବସ୍ଥିତି ଅଛି, ସେମାନେ ଅଳ୍ପ ସଂଖ୍ୟାରେ ଶ୍ରମିକ ସେଠି ପାଇବା। ବୃହତ୍ ଶିଳ୍ପରେ ଅଧିକ ସଂଖ୍ୟାରେ ଶ୍ରମିକ, ମଜୁରୀ ଭୋଗୀ ଶ୍ରମିକ ବହୁତ ସଂଖ୍ୟାରେ ଆମେ ନିଯୁକ୍ତି କରିଥାଉ। ତାପରେ କଞ୍ଚାମାଲ ଦୃଷ୍ଟିରୁ ଦେଖିଲେ କୁଟୀର ଶିଳ୍ପ ଗଢ଼ି ଉଠିଥାଏ ସ୍ଥାନୀୟ କଞ୍ଚାମାଲକୁ ଭିତ୍ତି କରି। ତ କ୍ଷୁଦ୍ର ଶିଳ୍ପ ସ୍ଥାନୀୟ ଭାବରେ ଯଦି କଞ୍ଚାମାଲ ଏଭେଲେବୁଲ୍ ନ ହେଉଛି, ତାହେଲେ ଆବଶ୍ୟକ ସ୍ଥଳରେ ଆମେ ବାହାରୁ ମଧ୍ୟ କଞ୍ଚାମାଲ ଆଣିକିରି ଆମ ଶିଳ୍ପଟିକୁ ଆଗକୁ ନେଇଥାଉ। ବୃହତ୍ ଶିଳ୍ପରେ ସେଇଭଳି ବୃହତ୍ ଶିଳ୍ପ ଆପଣଙ୍କର ବହୁତ ହେଭି କଞ୍ଚାମାଲର ଆବଶ୍ୟକତା ଅଛି, ବହୁଳ ପରିମାଣର କଞ୍ଚାମାଲର ଆବଶ୍ୟକତା ଅଛି। ଏହା ଲୋକାଲି ବା ବାହାରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଅଣାଯାଇଥାଏ। ଚତୁର୍ଥ ପଏଣ୍ଟ ଦେଖିବା, କେବଳ ମାଲିକ। ମାଲିକ ଅର୍ଥ ମାଲିକ, ଓନର୍, ଯେଉଁମାନେ ଶିଳ୍ପ ବା ଇଣ୍ଡଷ୍ଟ୍ରିର ଜଣେ ଓନର୍ ଥାନ୍ତି। ତ ଓନର୍ ଦୃଷ୍ଟିରୁ ଦେଖିଲେ। ଏ ତିନୋଟି ଶିଳ୍ପକୁ ଦେଖି ଯଦି ଟାଲି କରିବା, ତାହେଲେ ଏଠି କୁଟୀର ଶିଳ୍ପରେ କେବଳ ଓନର୍ ହିଁ ଆମେ ପାଇବା, ଏଠି ଶ୍ରମିକ ନାହାନ୍ତି। କିନ୍ତୁ କ୍ଷୁଦ୍ର ଶିଳ୍ପରେ ସେଠି ଓନର୍ ସହିତ ଅଳ୍ପ ସଂଖ୍ୟକ ଶ୍ରମିକ, ମଜୁରୀଭୋଗୀ ଶ୍ରମିକ ଥାଆନ୍ତି। ବୃହତ୍ ଶିଳ୍ପରେ ଓନର୍ଙ୍କ ସହିତ ପାର୍ଟନର୍ ଓନର୍ ବି ଥାଇପାରନ୍ତି, ଓନର୍ ବି ଥାଇପାରନ୍ତି, ତ ବିଭିନ୍ନ ପ୍ରକାର ତା ସହିତ ସେଠି ଅଧିକ ସଂଖ୍ୟାରେ ଶ୍ରମିକ, ମଜୁରୀଭୋଗୀ ଶ୍ରମିକ ଅଧିକ ସଂଖ୍ୟା ଥାଆନ୍ତି। ତାପରେ ଆମେ ଦେଖିବା ପଦ୍ଧତି। ପଦ୍ଧତି ତିନୋଟି ଯାକ ଶିଳ୍ପରେ ପ୍ରଥମତଃ ଆମର କୁଟୀର ଶିଳ୍ପରେ ପଦ୍ଧତି ପାରମ୍ପରିକ ପଦ୍ଧତି। ପାରମ୍ପରିକ ପଦ୍ଧତିରେ ୟୁଜ୍ କରାଯାଏ କୁଟୀର ଶିଳ୍ପରେ। କ୍ଷୁଦ୍ର ଶିଳ୍ପରେ ଆଧୁନିକ ପଦ୍ଧତି ୟୁଜ୍ କରାଯାଇଥାଏ। ବୃହତ୍ ଶିଳ୍ପରେ ଅତ୍ୟାଧୁନିକ ପଦ୍ଧତି ବ୍ୟବହାର କରାଯାଏ। ଦେନ୍ ଆମେ ଯିବା ସରଳ ଉପକରଣ। ଦେନ୍ ଯିବା ସରଳ ଉପକରଣକୁ। ତ ସରଳ ଉପକରଣରେ ଏଇଟାକୁ ଆମେ ଦେଖିବା। ସରଳ ଉପକରଣ ଏଇଟା ଦେଖୁଛନ୍ତି। ତ ସରଳ ଉପକରଣରେ କ'ଣ ହେଇଥାଏ ନା, ଉପକରଣ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁଛେ, ତେବେ କୁଟୀର ଶିଳ୍ପରେ ଉପକରଣ ଗୁଡ଼ିକ ସରଳ ହେଇଥାଏ। ସେହି ସ୍ଥାନରେ ଯେତେବେଳେ ଆମେ କ୍ଷୁଦ୍ର ଶିଳ୍ପକୁ ଯିବା, ସେତେବେଳେ କ'ଣ ହୁଏ ନା, ତ ଆମେ ଦେଖିବା ବର୍ତ୍ତମାନ କ୍ଷୁଦ୍ର ଶିଳ୍ପରେ ଆପଣଙ୍କର ଉପକରଣଟି ଆଧୁନିକ ଉପକରଣ ଆମେ ବ୍ୟବହାର କରନ୍ତି, ଯନ୍ତ୍ରପାତି ବ୍ୟବହାର ହୋଇଥାଏ। ଆଉ ବୃହତ୍ ଶିଳ୍ପରେ ଅତ୍ୟାଧୁନିକ ଯନ୍ତ୍ରପାତି, ବହୁତ ବଡ଼ ବଡ଼ ଯନ୍ତ୍ର ବ୍ୟବହାର କରାଯାଏ। ପୁଞ୍ଜି କ୍ଷେତ୍ରରେ ଆମେ ଯଦି ତୁଳନା କରିବା, କୁଟୀର ଶିଳ୍ପରେ ବହୁତ କମ୍ ପୁଞ୍ଜିର ଆବଶ୍ୟକତା ହେଇଥାଏ, ବହୁତ ସ୍ୱଳ୍ପ ପୁଞ୍ଜି। ଆଉ କ୍ଷୁଦ୍ର ଶିଳ୍ପରେ ମଧ୍ୟମ ଧରଣର ପୁଞ୍ଜି, ଅପ୍ ଟୁ 2 କୋଟି ତାର ଗୋଟେ ସୀମା ଧାର୍ଯ୍ୟ କରାଯାଇଛି, ପର୍ଯ୍ୟନ୍ତ ଆମେ ବିନିଯୋଗ କରିପାରିବା। ଆଉ ଦେନ୍ ବୃହତ୍ ଶିଳ୍ପରେ ଅନଲିମିଟେଡ଼୍ ବହୁତ ପୁଞ୍ଜିର ଆବଶ୍ୟକତା ଥାଏ। ଦେନ୍ ଆମେ ଯିବା ସ୍ଥାନ। ସ୍ଥାନ ଏଠି ଆମର କୁଟୀର ଶିଳ୍ପଟି ଘରେ ହିଁ କରାଯାଇଥାଏ। ତାର ଉଦାହରଣରୁ ଆମେ ବୁଝିପାରିବା, ଏ ଘର ହିଁ ଘରେ ହେଉଛି, ତାର ସ୍ଥାନ ହେଉଛି ଘର। ଏଠି ଗୋଟେ କ୍ଷୁଦ୍ର ଶିଳ୍ପ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆବଶ୍ୟକତା ରହିଛି। ଦେନ୍ ବୃହତ୍ ଶିଳ୍ପ ପାଇଁ ବହୁତ ବଡ଼ ସ୍ଥାନର ଆବଶ୍ୟକତା ରହିଛି। ଦେନ୍ ଉତ୍ପାଦର ଆକାର ଏବଂ ବସ୍ତୁତ୍ୱ। ଉତ୍ପାଦର ଆକାର ଏବଂ ବସ୍ତୁତ୍ୱ ଦୃଷ୍ଟିରୁ ଆମେ ଦେଖିଲେ ଯେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ, ଏଥିରୁ ଯେଉଁ ପ୍ରଡ଼କ୍ଟ ଆସେ, ସେ ପ୍ରଡ଼କ୍ଟର ବହୁତ ହାଲକା ହେଇଥାଏ, ଅର୍ଥାତ୍ ଡାଇରେକ୍ଟ ଖାଉଟିମାନଙ୍କର ବ୍ୟବହାର ଉପଯୋଗୀ ହେଇଥାଏ। ତେଣୁ ୟାକୁ ଆମେ ସ୍ଥାନୀୟ ଭାବରେ ଖୋଲା ବଜାରରେ ମଧ୍ୟ ବିକ୍ରି କରିଥାଉ। କ୍ଷୁଦ୍ର ଶିଳ୍ପ ମଧ୍ୟ ସେଇ ଲୋକାଲି ମଧ୍ୟ ଖୋଲା ବଜାରରେ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଇଥାଏ। କିନ୍ତୁ ବୃହତ୍ ଶିଳ୍ପରେ ତାହା ହୋଇନଥାଏ। ଲୋକାଲି ତାହା ତାର ଯେଉଁ ପ୍ରଡ଼କ୍ଟ ଆସେ, ସେ ପ୍ରଡ଼କ୍ଟଟା ବାହାର ମାର୍କେଟ, ବଡ଼ ବଡ଼ ବଜାର, ଶିଳ୍ପାଞ୍ଚଳ ଯେଉଁ ରହିଛି, ଆମକୁ ଅନ୍ୟ ଶିଳ୍ପ ପାଇଁ ମଧ୍ୟ ବ୍ୟବହାର ହୋଇଥାଏ କଞ୍ଚାମାଲ। ନେକ୍ସଟ ସବା ଶେଷ ପଏଣ୍ଟଟି ଆମେ ଯେଉଁ ରଖିଛୁ, ଉଦାହରଣ, ଏକ୍ଜାମ୍ପଲଟା ନିହାତି ରହିବ। ତିନୋଟି ଯାକ ଶିଳ୍ପର ଉଦାହରଣରୁ ଆମେ ବୁଝିପାରିବା କେମିତି। ଯେମିତି ଆମେ କହିବା, କୁଟୀର ଶିଳ୍ପକୁ ଯଦି ଆମେ ନେବା, କୁଟୀର ଶିଳ୍ପରେ ଆମେ ନେଉଛନ୍ତି ଖଦି ଗ୍ରାମୋଦ୍ୟୋଗ ଯେଉଁ ରହୁଛି, ସୁନା ରୂପା ତାରକସି କାମ ରହୁଛି, ପିତ୍ତଳ କଂସା ବାସନ, ଏସବୁ ଘରେ କରାଯାଏ। ହସ୍ତତନ୍ତ ଯେଉଁ ରହୁଛି, ଲୁଗା କରାଯାଏ, ତିଆରି କରାଯାଏ, ତ ସେଗୁଡ଼ିକ ଆମେ ଘରେ ହିଁ କରିଥାଉ। କିନ୍ତୁ ଯେତେବେଳେ କ୍ଷୁଦ୍ର ଶିଳ୍ପ କଥା ଆସୁଛି, ତ ସେତେବେଳେ ଆମେ କ'ଣ କରୁଛନ୍ତି ନା, କାଗଜ ତିଆରି ଦ୍ରବ୍ୟ, ଖେଳନା, ଖାଇବା ତେଲ, ଚମଡ଼ା ଦ୍ରବ୍ୟ, ରେଡ଼ିଓ, ଟେଲିଭିଜନ, ବିଦ୍ୟୁତ ସରଞ୍ଜାମ, ଅନେକ ଜିନିଷ, ଆସବାବପତ୍ର, ଏସବୁ କ'ଣ କରାଯାଏ? ତିଆରି କରାଯାଏ। ବୃହତ୍ ଶିଳ୍ପରେ କ'ଣ ହୁଏ? ଲୌହ ଇସ୍ପାତ କାରଖାନା, ବୟନ ଶିଳ୍ପ, ଜାହାଜ ନିର୍ମାଣ, ବୃହତ୍କାର ଯନ୍ତ୍ର ନିର୍ମାଣ, ରସାୟନ, ପେଟ୍ରୋ ରସାୟନ ଶିଳ୍ପ, ଏସବୁ ଓଜନଦାର ପ୍ରଡ଼କ୍ଟ ତିଆରି କରୁଥିବା ବୃହତ୍ ବଡ଼ ବଡ଼ କମ୍ପାନୀ ବା ଯେଉଁ ରହିଛି। ତ ଏଠି ଆକାର ବି ବଡ଼ ପ୍ରଡ଼କ୍ଟର ଏବଂ ଓଜନ ମଧ୍ୟ ଅଧିକ ହୋଇଥାଏ। ତ ଏଥିରୁ ଆମେ ସ୍ପଷ୍ଟ ଭାବରେ ଏଇ 10ଟି ପଏଣ୍ଟକୁ ଆମେ ମନେ ରଖିବା ଦରକାର। ମନେ ରଖିକି ଆମେ ତୁଳନାତ୍ମକ ଭାବରେ ଏଇ ତିନୋଟି ଶିଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଶିଳ୍ପ ପରୀକ୍ଷାରେ ଯଦି ପ୍ରଶ୍ନ ଆସୁଛି, ଆମେ ତାର ଉତ୍ତର ମଧ୍ୟ ରଖିପାରିବା। ଧନ୍ୟବାଦ।